ବ୍ଲଗ କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଛତୁ ତରକାରୀ କିପରି କରିବା। ପ୍ରଥମେ ତେଲରେ ଛତୁ କେମିତି ଭାଜିଦେବେ, ପାଣି ପୁରା ମାରିଦେବେ ସେ ଛତୁର। ଚିପୁଡ଼ିକି ଧୋଇକି ଆଗେ ରଖିବେ। ଚିପୁଡ଼ି ସାରିଲା ପରେ ତାକୁ ତେଲରେ ତେଲ କଡ଼େଇରେ ପକାଇ ଗରମ ହେଇସାରିଲା ପରେ ତାପରେ ପକାଇବେ ଛତୁ। ଛତୁ କୁ ଭାଜିବେ ଏମିତି ତେଲରେ, ନାଲି ନାଲି ହେଇଆସିବେ। ତାପରେ କାଢ଼ିଦେବେ। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ନିଆଯାଇଛି ପିଆଜ, ରସୁଣ ଆଉ ଅଦା ନିଆଯାଇଛି। ଲଙ୍କା ଦୁଇଟି ପକାଇକି ଆମେ ତାକୁ ଗ୍ରାଇଣ୍ଡିଂ କରିବା। କଡ଼େଇରେ ତେଲ ଗରମ ହେଇସାରିଲାଣି, ଦୁଇଟି ତେଜପତ୍ର ଆଗେ ପକାଇଦେବା। ତାପରେ କଟା ପିଆଜକୁ ପକାଇଦେବା। ପିଆଜ ଜଲ୍ଦି ଜାରି ହେବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବା। ବର୍ତ୍ତମାନ ମୁଁ ପିଆଜ, ରସୁଣ, ଅଦା ଆଉ ଦୁଇଟି ଅଳେଇଚ, ଦୁଇଟି ଲଙ୍କାକୁ ସାଙ୍ଗରେ ବାଟି ଆଣିବି। ପିଆଜ ଜାରି ହେଇସାରିଲାଣି, ସେଥିରେ ଭାରତ କାଶ୍ମୀର ଚିଲି ଟିକେ ପକାଇଦେବି। ପ୍ରପର ରଙ୍ଗ ଆସିବ, ଭଲ ଦେଖାହେବ। ଅଳ୍ପ ଟିକେ ପକାଇବେ। ତାପରେ ଗ୍ରାଇଣ୍ଡିଂ ହୋଇଥିବା ମସଲାକୁ ସେଥିରେ ଆମେ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଠିକ୍ ପରିମାଣରେ ହଳଦୀ ବି ପକାଇବା। ଭାଜିଲା ବେଳେ ସେଥିରେ ଲୁଣ ହଳଦୀ ପକାଇଥିବେ ତ ଦେଖିଛାଇ, ତରକାରୀର ମାପ ଅନୁଯାୟୀ ଯେତିକି ପାଣି ରଖିବେ ସେଇ ଅନୁଯାୟୀ ଦେବେ ଲୁଣ ହଳଦୀ। ମିଟ୍ ମସଲା ଟିକେ ଅଳ୍ପ ଟିକେ ପକାଇଦେବେ, ଟିକେ ଜଷ୍ଟ ଦିଆହବ, ଭଲ ବାସିବ। ପାଣି ମରି ଆସିଲାଣି ମସଲାର, କଟା ବିଲା ଟିକେ ଏବେ ସେଥିରେ ପକାଇଦେବା। କିଛି ସମୟ ଢାଙ୍କି ଦେବା, ଅଳ୍ପ ଟିକେ ପାଣି ଦେଇ ତାପରେ କଷିବା। ବିଲାତି ଅଲରେଡ଼ି ସିଝି ଯାଇଛି, ଆଉ ଟିକେ ସମୟ କଷିବା, ପାଣି ଅଛି। ମସଲା ହେଇଗଲାଣି, ଏବେ ଆଳୁ ଆଉ ପକାଇଦେବା। ଆଳୁକୁ ଆଉ ଛତୁକୁ ପକାଇଦେବା ସେଥିରେ। ଗରମ ପାଣି ଦେଇଦେବା। କିଛି ସମୟ ଫୁଟିଗଲେ ଧନିଆ ପତ୍ର ପକାଇଦେବେ, ଟିକେ ଗରମ ମସଲା ବି ପକାଇଦେବା। ତାପରେ ବନ୍ଦ କରିଦେବେ।